तो ये बर्तन ठाकुर पूजा करी तो ठाकुर पूजा करने सब ठाकुर बासन गुड़ आनी सब बर्तन माजी दे माजी सारे जा ठाकुर पूजा करी बर्तन बासन गुड़ा सब माजी दे ठाकुर तो सब जा भल से धोदेवि तो ये फूल भी देखुए फूल आनी तोड़ी हजबैंड सका सकाल तो भी सब पानी धोदे तो बर्तन सब धोईदे जी ठाकुर पूजा करी जेहेतु आज पवित्र देवस्नान पूर्णिमा तो से भाविल ब्लगटा आज ठाकुर पाखर आरंभ करी तो जाऊँ बर्तन पूजा करी देखिपे सब ड्र सब कढ़ाकड़ी कर रखीदेली सब ड्र भर सब रखी देना पुह सब घंटा घंटे करी धूप सज अगुर सब कर्पूर आलती सब से ड्र भर रखी दे तो मुझे एका सागे सब ड्र खोल सब काढ़ी काढ़ सब रखी सारापर बर्तमान ठाकुर को फूल चढ़ेबी तो आज बहुत सारा फूल जेहेतु अच्छे तो ठाकुर को भल कि सजाई देवी तो ठाकुर को आम कौन सजेबा से तो सारा विश्व को सजाड़ रखिंट तो जेहेतु मो पाखे आज अधिक फूल अच्छी तो मुझे ठाकुर को चढ़े दूची टगर धला मंदार गोलाप बहुत सारा अच्छी आ गोलाप फूल भी बहुत फुटुचे गचरे भी आहरी दु तीन टा लिखा सुखी जामी तो जेहेतु रेन्ट रोचु ठाकुर घर ना ये तो ठाकुर को एमती खटुल रखीचु भगवान जहाँ इच्छा तो देख पारे बर्तमान मुझे सब फुटल ठाकुर को चढ़ई देती बाकी जहाँ बलका था खटुल सजाई देपर धूप उप लगे सज जल ठाकुर को पूजा करी पूजा कर सरपर बाकी कम सब आरंभ करी ब्रेकफास्ट बनईबी तापर लंच बन पुह को भी टे गाधेदेवि तो एमती एमती मो पूजा हो गला जहाँ मोर दोष थी ठाकुर मतलब क्षमा कर दे। हेलो गुड मॉर्निंग जय जगन्नाथ केमती अच्छा आपण मैंने आशा कर जगन्नाथ कृपा समस्ते भल थे तो आज हूँ से महाप्रभु जगन्नाथ देवस्नान पूर्णिमा जहाँ कि स्नान पूर्णिमा नाम भी जनाशुना ये ज्येष्ठ मास पूर्णमी दिन देवस्नान पूर्णिमा पालन कराए तो मोर व्यूअर्स मान को देवस्नान पूर्णिमा अनेक अनेक शुभेच्छा और शुभकामना आशा करती समस्ते जगन्नाथ कृपा भलर थी तो दी वर्ष है तो एमतीका कोरोना लग रही जहाँफल कि मानने लक्ष लक्ष भक्त भगवान दर्शन रु निर्भूत अच्छा तो से महाप्रभु जगन्नाथ चाहिए बहुत जल्दी कोरोना दूर हे और समस्ते जा
ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତ ଏଇ ସ୍ନାନ ପୂର୍ଣ୍ଣିମାରେ ଆଜି ତିନି ଦେବାଦେବୀ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ଯାହାକି ସୁନାକୂରୁ 108 ଗରା ପାଣି ଆସେ ଏବଂ ସେଥିରେ ଚନ୍ଦନ, ଅଗୁର, କର୍ପୁର, ଯାଇତି, ଯାଇଫଳ ଏମିତି ସବୁ ପଡ଼ିକି ପ୍ରଭୁଙ୍କୁ ସ୍ନାନ କରାଯାଏ। ତ ଏଇ ସ୍ନାନ ପୂର୍ଣ୍ଣିମାରେ ଯେଉଁ ଭକ୍ତ ପ୍ରଭୁଙ୍କୁ ଦେଖେ ସ୍ନାନ ମଣ୍ଡପରେ ତା'ର ନେତ୍ର ପବିତ୍ର ହୋଇଯାଏ, ମାନେ ଯେଉଁ କହନ୍ତି ନା ଯେମିତି ଲକ୍ଷ ଲକ୍ଷ ପାପ କ୍ଷୟ ହୋଇଯାଏ, ଯେତେ ବି ପାପ କରିଥାଏ ସବୁ କ୍ଷୟ ହୋଇଯାଏ ଏବଂ କୋଟି ଜନ୍ମର ପୁଣ୍ୟ ତାକୁ ଯେମିତି ମିଳିଯାଏ ସେମିତି ହିଁ ହୁଏ। ତ ମହାପ୍ରଭୁଙ୍କର ସବୁ ନୀତିରୁ ଏ ନୀତି ବି ଗୋଟେ ଅନ୍ୟତମ ନୀତି। ତ ମୁଁ ବେଶୀ କିଛି ଜାଣିନି ଏମିତି ଠାକୁରଙ୍କ ବିଷୟରେ, ଯେତିକି ଏମିତି ଶୁଣିଛି ସେତିକି ଆପଣମାନଙ୍କୁ କହୁଛି। ତ ମୋର ଛୋଟ ବୁଦ୍ଧିରେ ବି ମୁଁ ଠାକୁରଙ୍କର ବି କ'ଣ ବି ଗୁଣ ଗାରିମା କ'ଣ କହିପାରିବି, ତ ଯେତିକି ବି କହୁଛି ଅଳ୍ପ କିଛି ଏମିତି କହୁଛି, ଯଦି ବି କିଛି ଭୁଲ ଥିବ ଆପଣମାନେ ମୋତେ କ୍ଷମା କରିଦେବେ। ତ ଏଇ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରିକି ଯେମିତି କହନ୍ତି ଜଣ ସରହରେ ଯେଉଁ ଜ୍ୱରରେ ପଡ଼ନ୍ତି, ତା'ପରେ ଏମିତି ଗୋଟେ ଗୋଟେ ନୀତି ସବୁ ପାଳନ କରାଯାଏ ସବୁ। ତ ଆମେ 2 ବର୍ଷ ତଳେ ଯାଇଥିଲୁ ରଥଯାତ୍ରାକୁ, ଆମର ପୁରୀରେ ଯେହେତୁ ବନ୍ଧୁ ଘର ଅଛନ୍ତି ତ ରଥଯାତ୍ରାକୁ ଯାଇଥିଲୁ, ସେଠି ପୁରା ଭଲସେ ସେ ବର୍ଷ ଦେଖିକି ଆସିଥିଲୁ, ଆଉ ରଥ ବି ପୁରା ଟାଣିକି ଆସିଥିଲୁ, ଯାଇକି ପୁରା ରଥ ପୁରା ଦୌଡ଼ି ଧରିକି ପୁରା ଟାଣିକି ଆସିଥିଲୁ। କିନ୍ତୁ ଏମିତି 2 ବର୍ଷ ହେଲା ସିଚୁଏସନ୍ ହେଉଛି, ମଣିଷ ଚାହିଁଲେ ବି ଯାଇପାରୁନି। ଏବେ ଥରେ ମଝିରେ ଯାଇଥିଲୁ କିନ୍ତୁ ମନ୍ଦିର ଭିତରକୁ ତ ପ୍ରବେଶ ନିଷେଧ ଥିଲା, ତ ବାହାରୁ ଦର୍ଶନ କରିକି ଏମିତି ଆସିଥିଲୁ। ଆଉ ସାରା ବିଶ୍ୱ ତ ମାନେ କରୋନାରେ ଏମିତିକା ପୀଡ଼ିତ, ଆଉ ସେଇ ଜଗନ୍ନାଥ ପ୍ରଭୁ ଚାହିଁଲେ ସବୁ ଦୂର ହେବ, ତ କେବେ ଦୂର କରିବେ, ପୁଣି ତାଙ୍କ ଦର୍ଶନ ମିଳିବ ଜଣା ନାହିଁ। ଆପଣମାନେ ବି କେବେ ଯାଇଛନ୍ତି କି କିଏ କେବେ କ'ଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏମିତି ସକାଳର ସବୁ କାମ ଶେଷ, ମୋର ଆଜିର ଭିଡ଼ିଓ ବି ମୁଁ ମୋର ଠାକୁରଙ୍କ ଠାରୁ ଆରମ୍ଭ କରିଛି। ସକାଳେ ଏମିତି ଅଟା ଚକୁଳି ବନେଇଥିଲୁ ବ୍ରେକଫାଷ୍ଟରେ ଖାଇଛୁ, ଚା ପିଇଥିଲି, ଦେହପରେ କ'ଣ ରୋଷେଇ କରିବି କେମିତି କ'ଣ କରିବି ଭାବୁଛି। ସବୁ ଲେଡ଼ିଜ୍ମାନଙ୍କର ଯେମିତି ଗୋଟେ ପ୍ରୋବ୍ଲେମ୍, ସବୁ ପରିବା ଥିବ ହେଲେ କ'ଣ ରୋଷେଇ କରିବେ କ'ଣ ରୋଷେଇ କରିବେ ଏମିତି ଏମିତି ଭାବି ଭାବି ଦେଖିବା କ'ଣ ହେଉଛି। ଯେହେତୁ ଡାଲି କି ଡାଲମା ଯେମିତି ହେଲେ ହେବ, ତା ସାଙ୍ଗରେ ଆଉ କ'ଣ କରିବି, ଅଛି ଜହ୍ନି, ଭେଣ୍ଡି, କାଙ୍କଣ, ପୋଟଳ ଫୋଟଳ ଏମିତି ସବୁ ଅଛି। ଯେହେତୁ ଜହ୍ନି ଭେଣ୍ଡି ଜଲ୍ଦି ଖରାପ ହେଇଯିବ, ଭାବୁଛି ଭାଜିଦେବି ଡାଲମା କରିଦେବି, ଆଉ ବେଶୀ କିଛି କରିବିନି। ପନିର ବି ଅଛି ଟିକେ ନାକୁ, କିନ୍ତୁ ପୁଅ ନା ଦିନବେଳା ମାନେ କରେଇ ଦେଉନି କିଛି, ଖାଲି କେଁ କେଁ ହେଉଛି, ତା ପାଖେ ବି ରହୁନି ବଡ଼ ପୁଅ ପାଖେ। ରାତିରେ ତ ବାବା ଆସିଲେ ଟିକେ ରଖିଲେ ଯାଇ ଯାହା କରୁଛୁ, କିନ୍ତୁ ମୋତେ ରାତିରେ ନା ରୋଷେଇ କରିବାକୁ ଭାରି ଭିଡ଼, ଦିନରେ ମାନେ କହିବ 4-5ଟା ଯେତେ କହିବ ମାନେ ରାନ୍ଧିଦେବି, ଯେତେଟା ବି କହିବ ବି ମାନେ ମୋତେ କିଛି ବି କଷ୍ଟ ନାହିଁ, କିନ୍ତୁ ରାତିରେ ମୋତେ କାହିଁକି ଜାଣି ଭାରି କଷ୍ଟ ଲାଗେ। ତେଣୁ ମୁଁ ସେଇଥିପାଇଁ କ'ଣ କରେ ନା ଦିନରେ ଯାହା ବନେଇଥାଏ ଟିକେ ଅଧିକ କରିଦେଇଥାଏ, ଆଉ ରାତିରେ ରୁଟି କରିଦେଲେ ବାସ୍ ହେଇଯାଏ। ନହେଲେ ଏବେ ତ ବାବା ଯେଉଁ ଯାଉଛନ୍ତି ତ ସକାଳୁ ରହୁନାହାନ୍ତି, ରାତିରେ ଆସିଲା ବେଳେ ଯଦି କିଛି ଆଣିକି ଆସିଥାନ୍ତି ଚିକେନ୍ କି ମାଛ ଫାଛ ତ ବନାଏ ଏମିତି, ଦେଖିବା ରାତିରେ ପୁଣି କ'ଣ ବନେଇଦେବି ଟିକେ ନହେଲେ, ଯାଉଛି ଆଜି ଡାଲମା ଭଜାଭୁଜି ଟିକେ ଏମିତି କରିଦେବି। ତ ପୁଣି ରୋଷେଇ କଲାବେଳେ ଆପଣମାନଙ୍କ ସହ ଦେଖାହେଉଛି, ଆଉ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା, ରୋଷେଇ ଘରେ ଦେଖାହେଉଛି। ତ ବର୍ତ୍ତମାନ ଏବେ ମୁଁ ରୋଷେଇ ଘରେ ଆପଣମାନେ ଦେଖିପାରୁଥିବେ, ତ ଏଠି ଡାଲମା ଫୁଟେ ଡାଲମା ବନେଇବି ଯେହେତୁ, ତ ପ୍ରେସର୍ରେ ପାଣି ଦେଇଦେଇଛି, ସେଥିରେ ଡାଲିକି ଭିଜେଇକି ରଖିଥିଲି, ଆଗରୁ ହରଡ଼ ଡାଲି ତାକୁ ପକେଇଦେଲି, ତ ଯାହା ମୋ ପାଖେ ପରିବା ଆଭେଲେବୁଲ୍ ଥିଲା ସେ ପରିବା ସବୁ କାଟିକି ପକେଇ ଦେଇଛି, ଆଳୁ ବାଇଗଣ କଖାରୁ ଖମ୍ବା ଆଳୁ ଅମୃତଭଣ୍ଡା ଗାଜର ଏମିତି ସବୁ ପରିବା ଥିଲା, ପୋଟଳ କାଙ୍କଣ ସବୁ ପକେଇ ଦେଇଛି, ସେଥିରେ ହଳଦୀ ଆବଶ୍ୟକ ଅନୁସାରେ ଲୁଣ ପକେଇଦେଲି। ବର୍ତ୍ତମାନ ଏଇଟାକୁ 2ଟା ସିଟି ଦେଇଦେବି, ସେଠି ମୋର ଭାତ ହେଇଯାଇଛି ତ ଭାତଟାକୁ ଗାଳୁଛି, ଆଉ ଏଇଟା ଟିକେ ସିଟି ଆସିଲା ପରେ ତ କ'ଣ କରିବି ନା ଗ୍ୟାସ୍ଟା ଯିବା ପର୍ଯ୍ୟନ୍ତ ଛାଡ଼ିଦେବି, ତା'ପରେ ଡାଲମା ଫୁଟେଇବି ଆଉ। ତ ସେପଟେ କରେଇ ଏମିତିରେ ବସେଇ ଦେଇଛି, ଯାଇକି ମୁଁ ସେଠି ବର୍ତ୍ତମାନ ଭଜାକୁ ପରିବା କଟାକଟି କରିକି ଆଣିଲି ହେରି ଏପଟେ ଗ୍ୟାସ୍ ଯିବା ପରେ, ତ ଏଠି ଡାଲମା ଫୁଟେଇବା ପାଇଁ କରେଇ ବସେଇ ଦେଇଛି, ସେତେ ଟିକେ ସୋରିଷ ତେଲ ଦେଇଦେଲି, ଶୁଖିଲା ଲଙ୍କା ଫୁଟେଇ ଦେଇଛି, ଆଉ ଜିରା ଟିକେ ଫୁଟେଇ ଦେଇଛି,
ବର୍ତ୍ତମାନ ପିଆଜ ଗୋଟେ କାଟି ରଖିଥିଲି ତାକୁ ପକାଇ ଦେଇଛି। ପିଆଜଟା ଭଲ କି ପାଚିଗଲା ପରେ ଆଉ ସେଥିରେ କ'ଣ କରିବି ନା ଟିକେ ଅଦା ଆଉ ହାଫ୍ ଇଞ୍ଚ ଅଦା ଆଉ ରସୁଣ 6-7 କଲା ଏମିତି ଛେଚିକି ରଖିଥିଲି ତ ତାକୁ ପକାଇଦେବି। ଆଉ ଟମାଟୋ ବି ଗୋଟେ ପକାଇଦେବି ତାକୁ ତାକୁ ଟମାଟୋ ହରିକା ସବୁ ପକାଇ କଷି ସାରିଲା ପରେ ପୁଅ ପାଇଁ ଟିକିଏ କାଢ଼ିଦେବି ଡାଲମା, ଯେହେତୁ ସାନ ପୁଅ ଖାଇବ ତ ପୁଅ ପାଇଁ କାଢ଼ି ସାରିଲା ପରେ ମୁଁ ଏଥିରେ ଆଉ ଗୁଣ୍ଡ ମସଲା ସବୁ ପକାଇକି କଷିବି ଆଉ। ତ ଏଠି ମୁଁ ଡାଲମାର ଯେଉଁ ମସଲାଟାକୁ ଭଲକି କଷୁଛି, ଟମାଟୋକୁ ଟିକେ ଏମିତି ସିଝି ଯିବା ପାଇଁ ତାକୁ ଟିକେ ପିଠା ପିତାରେ ଦାବି ଦେବି ଦେଉଛି। ତ ବର୍ତ୍ତମାନ ମୋର ଗ୍ୟାସ୍ ପଳାଇଛି ପ୍ରେସର୍ର, ତ ଏବେ ପୁଅ ପାଇଁ ଟିକିଏ ଡାଲମା କାଢ଼ି ଦେଉଛି ଦେଖିପାରୁଥିବେ। ଏ ମସଲାରେ ଟିକିଏ ପୁଅ ଡାଲମାରେ ପକାଇଦେଲି, ତାପରେ ମୁଁ ବାକି ଗୁଣ୍ଡ ମସଲା ଦେଇଦେଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏମିତି ସବୁ ଦେଇକି ଟିକିଏ କଷିଦେଲି। ଆଉ ଏମିତି ବି ଥରେ ଥରେ ଯେତେବେଳେ ଇଚ୍ଛା ହୁଏ ଡାଲମାଟା କଷେଇ ଦିଏ ଆଉ, ଟିକିଏ ଭଲ ଲାଗେ, ଭୋଜି ତରକାରୀ ଭଳିଆ ଲାଗେ ଆଉ। ତ ହେଇସାରିଲା ପରେ ସେଥିରେ କାଟିକି ରଖିଥାଏ ଧନିଆ ପତ୍ରକୁ ପକାଇଦେବି। ଆଉ ଡାଲମାଟା ଯେହେତୁ ମୋର ବହଳିଆ ଅଛି ତ ମୁଁ ସେଥିରେ ଟିକିଏ ପାଣି ଦେବା ପାଇଁ ପାଣି ଏଠି ଗରମ କରିଦେଉଛି। ତାର ଡାଲମାଟା ମୋର ବନିଗଲା, ତ ଯାଉଛି ବର୍ତ୍ତମାନ ଏବେ ଭଜା ହେଉଛି। ଭଜା ପାଇଁ ଜହ୍ନି ଆଉ ଆଳୁକୁ ମୁଁ କାଟି ଦେଇଛି, ଭେଣ୍ଡିଟା ଖାଲି କାଟିନି। ତ ଜହ୍ନି ଆଳୁକୁ କଡ଼େଇରେ ପକାଇ ଦେଇକି ଭେଣ୍ଡିଟା କାଟିବି ଆଉ। ତ ଭଜା ପାଇଁ ଏଠି ମୁଁ କରେଇରେ ତେଲ ଦେଇଦେଇଛି, ତା'ପରେ ଫୁଟଣ ଫୁଟାଇ ପକାଇ ଦେଇଛି। ଆଉ ପିଆଜ ଗୋଟେ କାଟିକି ରଖିଥିଲି ସ୍ଲାଇସ୍ କରି, ପିଆଜକୁ ପକାଇ ଦେଇଛି। ତା'ପରେ ସେଥିରେ ଜହ୍ନି ଆଳୁକୁ ପକାଇଦେବି, ତାକୁ ହାଇ ଫ୍ଲେମ୍ରେ ରଖିବି ଗ୍ୟାସ୍ଟାକୁ, ଯେହେତୁ ଜହ୍ନିରୁ ପାଣି ବାହାରିବ। ତ ସେପଟେ ଜହ୍ନି ଆଳୁ ହାଇ ଫ୍ଲେମ୍ରେ ଦେଇକି ବସାଇ ଦେଇଛି, ଏପଟେ ଭେଣ୍ଡି ଗୁଡ଼ିକ ଦେଖିପାରୁଥିବେ କାଟିଦେଉଛି। ଆଜି ଲମ୍ବା ଲମ୍ବାରେ କାଟିଦେଇଛି, 3 ଖଣ୍ଡ ଲେଖା କରିକି। ଆଜି ଆଉ ଚୁନ୍ ଚୁନ୍ କରି କାଟିନି, ଚୁନ୍ ଚୁନ୍ କରି କାଟିଲେ ଟିକିଏ ପୁଅକୁ ଭଲ ଲାଗେ, ତ ଚୁନ୍ ଚୁନ୍ କରି କାଟିଲେ ଏଥିରେ ମିଶିଯିବ, ସେଥିପାଇଁ ଟିକିଏ ବଡ଼ ବଡ଼ ଖଣ୍ଡ କରି କାଟିଦେଇଛି। ତ ବର୍ତ୍ତମାନ ଜହ୍ନିର ପାଣି ମରିଯାଇଛି, ତା'ପରେ ସେଥିରେ ମୁଁ ଭେଣ୍ଡିକି ପକାଇଦେବି, ତା'ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇକି ଟିକିଏ ଘୋଳାଇଦେବି ସିଝିଯିବା ପାଇଁ। ତ ମୋ ପୁଅ ଏଠି ଆସି ଖାଲି ବାରମ୍ବାର କାନ୍ଦିଲାଣି, ତାକୁ ଭୋକ ବି ଲାଗିଲାଣି, ତ ମୁଁ ସେପଟେ ଭଜାଟା ବସାଇଦେବି, ଭଜାଟା ତା'ର ସେ ସିଝୁଥିବ। ମୁଁ ଯାଉଛି ପୁଅକୁ ବର୍ତ୍ତମାନ ଖୁଆଇଦେବି, ପୁଅକୁ ଖୁଆଇ ସାରିଲା ପରେ ଆପଣଙ୍କ ସହ କଥା ହୋଇଥାଏ। ଗାଡ଼ିରେ ବୁଲିବ ନିଅ, ତା ଗୋଟେ ବୁଲା ସେ କେମିତି ହଉଛି, ଭାଇ ଟ୍ୟୁସନ୍ ରହିଲା, ଗାଡ଼ିରେ ବୁଲିବ ବୁଲିବାକୁ ଯାଅ, ଟାଟା କର, ଟାଟା କର, ଟାଟା କରେ, ଟାଟା କର, ସେ ହର୍ନ ମାରିଗଲେ କେମିତି, ଟାଟା କରେ, ସେ ହର୍ନ ଧରିଲା କାନ୍ଦି କାନ୍ଦି କେମିତି ପୁରା ଅଣାୟତ କରିସାରିଲେ, ଗାଡ଼ିରେ ବୁଲିବ, ଗାଡ଼ିରେ ବୁଲିବ, ତା ଗୋଟେ ଧରିକି ଛିଡ଼ା ହେଇଥିଲି, ତା ଭାଇ ଆସିଲା ଟ୍ୟୁସନ୍ରୁ, ବାପା ସାଙ୍ଗେ ଗାଡ଼ିରେ ବୁଲିବ ବୋଲି, ତ ସେ ଗଲା ବୁଲିବାକୁ, ମୁଁ ଯାଉଛି ରୁଟି କରିଦେବି। ତ ଆଉ ତରକାରୀ ଫରକାରୀ କଲିନି, ପନିର ତରକାରୀ କହୁଥିଲି କରିବି ବୋଲି, ଡାଲମା ଭଜା ସବୁ ପଳିଛି ନା, ତ ସେଆକୁ ଲଗେଇ ଖାଇଦେବ, ଇଚ୍ଛା ହେଉନି କିଛି ବନେଇବାକୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ ଚୋପ ଯନ୍ତ ବିଦାୟ ନେଉଛି, ବାଏ, ଗୁଡ୍ ନାଇଟ୍।